ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେଇ କହିଛନ୍ତି, ଅହମାତ୍ମା ଗୁଣକେଶା ସର୍ବଭୂତାଶୟସ୍ଥିତା ଅହମାଦିଶ୍ଚ ମଧଚ ଭୂତନାମନ୍ତ ଏବଚ। ଅର୍ଥାତ୍ ସୃଷ୍ଟିରେ ଥିବା ସମସ୍ତ ପ୍ରାଣୀମାନଙ୍କର ଆତ୍ମା ମୁଁ ହିଁ ଅଟେ। ମୁଁ ହିଁ ଏହି ସୃଷ୍ଟିର ଆରମ୍ଭ, ମୁଁ ହିଁ ଏହି ସୃଷ୍ଟିର ଅନ୍ତ ଅଟେ। ଆଜି ବିଜ୍ଞାନ ସମସ୍ତ କ୍ଷେତ୍ରରେ ଉନ୍ନତିର ସର୍ବଶ୍ରେଷ୍ଠ ଶିଖରରେ ପହଞ୍ଚିଛି, କିନ୍ତୁ ଏଭଳି ଦୁଇ ଗୋଟି ପ୍ରଶ୍ନ ରହିଛି ଯାହାର ଉତ୍ତର ଅନୁସନ୍ଧାନ କରିବାରେ ବିଜ୍ଞାନ ଆଜି ବି ପଛରେ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଏ ବ୍ରହ୍ମାଣ୍ଡ ବା ସୃଷ୍ଟିର ରଚନା କିପରି ହେଲା ବା କାହାଦ୍ୱାରା ଆରମ୍ଭ ହେଲା। କେତେକ ବୈଜ୍ଞାନିକ ଏ ସମ୍ପର୍କରେ ମତ ପ୍ରକାଶ କରି କହିଥିଲେ, ଏକ ଅଗ୍ନି ଉଦ୍ଗୀରଣ ହେଉଥିବା ଜଳାପିଣ୍ଡାର ଯେତେବେଳେ ବିସ୍ଫୋରଣ ଘଟିଲା ସେତେବେଳେ ହିଁ ଏହି ବ୍ରହ୍ମାଣ୍ଡର ନିର୍ମାଣ ହେଲା। ପୁନଶ୍ଚ ପ୍ରଶ୍ନ ଉଠେ, ଏହି ଅଗ୍ନିଜ୍ୱଳା ପିଣ୍ଡ ଆସିଲା କେଉଁଠୁ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମନୁଷ୍ୟର ମୃତ୍ୟୁ କିପରି ହୁଏ? ଶରୀରରେ ଏପରି କେଉଁ ତତ୍ତ୍ୱ ରହିଛି ଯାହା ନିର୍ଗତ ହେବା ଦ୍ୱାରା ମନୁଷ୍ୟ ମୃତ୍ୟୁବରଣ କରେ? ମୃତ ବ୍ୟକ୍ତିକୁ ଆଧୁନିକ ବିଜ୍ଞାନ କାହିଁକି ବଞ୍ଚେଇ ପାରେ ନାହିଁ? ପ୍ରଚଳିତ କଥା ଅନୁସାରେ, ଯେଉଁଠାରେ ବିଜ୍ଞାନ କାମ କରେ ନାହିଁ ସେଠାରେ ଭଗବାନଙ୍କ ଐଶ୍ୱର୍ଯ୍ୟ ସତ୍ତା କାମ କରିବା ଆରମ୍ଭ କରେ। ଯଦି ବ୍ରହ୍ମାଣ୍ଡକୁ ଈଶ୍ୱର ସୃଷ୍ଟି କରିଛନ୍ତି ଏବଂ ଈଶ୍ୱର ଯଦି ଉପସ୍ଥିତ ଅଛନ୍ତି, ତେବେ ସେ କେଉଁଠି ଅଛନ୍ତି? ଏହି ରହସ୍ୟ ଉପରୁ ପରଦା ଉନ୍ମୋଚନ କରିବା ଲାଗି ବୈଜ୍ଞାନିକମାନେ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି। କିଛି ବ୍ୟକ୍ତି କୁହନ୍ତି, ଈଶ୍ୱର ଏକ ଶୂନ୍ୟ ଅଟନ୍ତି, ବ୍ରହ୍ମାଣ୍ଡକୁ ସେ 6 ଦିନରେ ରଚନା କରିଥିଲେ। ସୃଷ୍ଟିର ଆରମ୍ଭରେ ପ୍ରଥମେ ଏକ ପୁରୁଷର ଉତ୍ପତ୍ତି ହୋଇଥିଲା, ସେହି ପୁରୁଷର ସ୍ତ୍ରୀର ଉତ୍ପତ୍ତି ହୋଇଛି ବୋଲି କୁହାଯାଏ। କିନ୍ତୁ କ'ଣ ଏହି କାହାଣୀରେ କିଛି ସତ୍ୟତା ରହିଛି? ଏହି କାହାଣୀକୁ ନା ହିଁ ହିନ୍ଦୁ ଧର୍ମ ସ୍ୱୀକାର କରେ, ନା ହିଁ ଆଧୁନିକ ବିଜ୍ଞାନ। ବେଦରେ ସୃଷ୍ଟିର ରଚନାକୁ ବୈଜ୍ଞାନିକ ଢଙ୍ଗରେ ବୁଝାଯାଇଛି ବୋଲି ଦେଖାଯାଏ। ତେଣୁ ଆଧୁନିକ ବିଜ୍ଞାନ ବେଦ ବର୍ଣ୍ଣିତ ତଥ୍ୟକୁ ଆଧାର କରି ବ୍ରହ୍ମାଣ୍ଡ ଉତ୍ପତ୍ତିର ରହସ୍ୟର ଉନ୍ମୋଚନ କରିବାରେ ନିକଟତର ହେବାକୁ ଲାଗିଛି। ତେବେ ଆଧୁନିକ ଯୁଗରେ ବ୍ୟକ୍ତି କାହାଣୀଠାରୁ ଅଧିକ ବିଜ୍ଞାନ ଉପରେ ବିଶ୍ୱାସ କରିଥାଏ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ହବଲ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ଏକ ଫଟୋ ଉତ୍ତୋଳନ କରିଥିଲା। ଏହି ଫଟୋ ଯେତେବେଳେ ଦୁନିଆ ସମ୍ମୁଖକୁ ଆସିଲା, ଲୋକମାନେ ତାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ କ'ଣ ଥିଲା ସେହି ଫଟୋରେ? କାହିଁକି ଫଟୋକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ? ଆଜି ଆମେ ସେ ସମ୍ପର୍କରେ ଜାଣିବା। ନାସା ଏଜେନ୍ସି ଲଗାତାର ଭାବରେ ବ୍ରହ୍ମାଣ୍ଡ ଉପରେ ନଜର ରଖିଛି। ଅଧିକାଂଶ ସମୟରେ ନାସା ଏଜେନ୍ସି ବ୍ରହ୍ମାଣ୍ଡର କିଛି ଫଟୋ ଦେଖିବା ଲାଗି ଲୋକମାନଙ୍କୁ ପଠାଇଥାନ୍ତି। 2021 ନାସା ଏପରି ଏକ ଫଟୋର ସେୟାର କରିଥିଲା ଯାହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ନାସା ଏହି ଫଟୋକୁ ମେଷ୍ଟିକ୍ ମାଉଣ୍ଟେନ୍ ନାମରେ ନାମିତ କରିଥିଲେ। ଜଣେ ବ୍ୟକ୍ତି ରହସ୍ୟମୟୀ ନିଦ୍ରାରେ ଶୋଇଥିବା ପରି ଦେଖାଯାଉଥିବାରୁ ଏଭଳି କିଛି ନାମକରଣ କରାଯାଇଥିଲା। ନାସା ଦ୍ୱାରା ପଠାଯାଇଥିବା ଏହି ଫଟୋ ସହିତ ବେଦରେ ବର୍ଣ୍ଣିତ ଏକ ଫଟୋର ମଧ୍ୟ ସେୟାର କରାଯାଇଥିଲା, ଯେଉଁ ଫଟୋରେ ଯୋଗ ନିଦ୍ରାରେ ଶୟନ କରିଥିବା ଭଗବାନ ବିଷ୍ଣୁଙ୍କର ଏକ ଫଟୋ ରହିଛି। ଆପଣ ଯଦି ଏହି ଫଟୋକୁ ଠିକ୍ ଭାବରେ ଦେଖିବେ, ତେବେ ଆପଣ ଉଭୟ ଫଟୋ ମଧ୍ୟରେ ଥିବା ସମାନତାକୁ ଜାଣିପାରିବେ। ହବଲ୍ ଟେଲିସ୍କୋପ୍ 7500 ପ୍ରକାଶ ବର୍ଷର ଦୂରରେ ଥିବା ଏକ ବସ୍ତୁର ସନ୍ଧାନ କରିପାରିବାର କ୍ଷମତା ରଖିଛି। ଏହି ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ବିଭିନ୍ନ ଖଣ୍ଡ ବିଖଣ୍ଡିତ ପିଣ୍ଡଗୁଡ଼ିକର ସନ୍ଧାନ କରିବା ସହିତ ଯେଉଁ ଫଟୋ ଉତ୍ତୋଳନ କରାଯାଇଛି ସେଥିରେ କ୍ୟାରିନା ନେୱଲା ଦେଖିବାକୁ ମିଳିଛି। କ୍ୟାରିନା ନେୱଲା ଅନ୍ତରୀକ୍ଷର ଏକ ଛୋଟିଆ ଅଂଶ ଅଟେ, ଯାହା ଆମ ଆକାଶ ଗଙ୍ଗାରେ ସବୁଠାରୁ ବଡ଼ ତାରା ତିଆରି କରିବା କ୍ଷେତ୍ର ମଧ୍ୟରୁ ଅନ୍ୟତମ। ତେବେ ଏହି କ୍ଷେତ୍ର ଆମଠାରୁ 7500 ପ୍ରକାଶ ବର୍ଷରୁ ଦୂରରେ ରହିଛି।
एठारे अधिक मात्रारे हाइड्रोजन गैस रही। हिंदू शास्त्रर गौड़ीय वैष्णव बादरे सप्तम भागरे भगवान विष्णुंकर तीन गोटी अलगा अलगा रूपर वर्णना करा जाइछि, जेपरी कि महाविष्णु, गर्भदक्षई विष्णु, क्षीरदक्षई विष्णु, ब्रह्मांड एवं ब्रह्मांड निवासींकर उत्पत्ति पालन एवं प्रलयरे प्रत्येक रूपर भिन्न भिन्न भूमिका रही। महाविष्णु कर्णोदक रूपरे विराजित करिछन्ति। महाविष्णु सृष्टिर बीज बुणिथिले। एही विष्णु अग्नि, जल, वायु, पृथ्वी, आकाश एवं अहंकारर उत्पन्न मध्य करिथिले। महामायांक द्वारा रचित समस्त ब्रह्मांडर आत्मार रूपरे 1000 नेत्र तथा 1000 भुजा थिबार देखा जाइथांति। ऋग्वेदरे मध्य ए संपर्करे उल्लेख करा जाइछि। सहस्र शीर्षः पुरुषः, सहस्राक्ष सहस्रपाद, सभूमि ओं सर्वत्व स्वतत्वतिष्ठ दशंगुलम। गर्भोदकई विष्णु महामाया द्वारा रचित ए समस्त ब्रह्मांडरे आत्मा विष्णु रूपरे प्रवेश करती, जी समग्र ब्रह्मांडरे आत्मार आत्मा अटंती। ए संपर्क रे गीतारे वर्णित करा जायछि। एही विष्णुंकर नाभि मंडलरु ब्रह्मांकर उत्पत्ति होईछि। एही स्वरूपर कल्पना चतुर्मास बा देव शयन काल नामरे विख्यात अटे। क्षीरोदकई विष्णु ब्रह्मांडर जीवित शरीर मध्यरे आत्मा रूपरे क्षीरोदकई विष्णु निवास करती। जेतेबेळे आमे कहू प्रत्येकंक शरीररे भगवान अछंती बोली, सेतेबेळे क्षीरोदकई विष्णुंक संपर्करे मध्य आमे कहिथाउ। श्रीहरि विष्णु जहांक निकटरे देवता माने साहाज्य मागिबा लागि आसंती एवं जिए 24 अवतार धारण करिछंती, जहांकु आमे परमात्मा ब्रह्म भळी नामरे जाणु, से हेउछंती क्षीरोदकई विष्णु। नासारो मेस्टिक माउंटेन फोटो गर्भोदकई विष्णुंक फोटो सहित समानता रहिछि। तेणु वेदरे वर्णित खगोल विज्ञान भळी विषय नासार रिसर्च सहित समान अटे। एही फोटोर 2 मास परे नासा आउ एक फोटो शेयर करिथिला, जहां लोकमानंकु पुनश्च आश्चर्य करि देथिला। एही फोटो अमेरिका एजेंसी हैंड ऑफ गॉड अर्थात भगवानकर हाथ नामरे नामित करा जायछि। नासा द्वारा इंस्टाग्राम रे शेयर हेतिबा एही फोटो को लक्षेरु अधिक लोक देखिकी लाइक करि सारिलेनी। भगवान को हाथ परी देखा जाउथुबा एही फोटो पछत पटरे गभीर कला रंगर अंतरिक्ष देखा जाउछि। एही संरचना शून्य रु बाहरुथिबार देखा जायथाय, जेपरी कि एक सर्वोच्च शक्ति आशीर्वाद प्रदान करुछि। नासा अनुसारे एही संरचना आम पृथ्वीरु 70,000 प्रकाश पूर्व दूररे रहिछि। अनंत ब्रह्मांडर दशम भागटीरे कौन रहिछि ए पर्यंत आधुनिक विज्ञान जाणीपारिनाही। ए ब्रह्मांडर रचना करिथिबा ईश्वरंक संपर्करे जाणीबा ए पर्यंत असंभव बोली मने हेउछि। वेदरे ब्रह्मांड एवं ईश्वरंक संपर्करे जहाँ वर्णित होइछि ताहा विज्ञान क्षेत्र रे सत्य हेबारे लागिछि। तेणु कुहा जाइपारे हिंदू धर्मग्रंथ वेदरे ब्रह्मांड संबंधित जो वैज्ञानिक तथ्य वर्णित होइछि ताहा सत्य अटे। एतद् व्यतीत कौनसी भी धार्मिक ग्रंथ सत्य नुहे, केवल मनुष्यर कल्पना को नहीं एक आधारित पाखंड अटे। तेबे दर्शक बंधु आपण माने एही कथारे केते सहमत अछंती आमको कमेंट सेक्शन रे लिखे कि निश्चय जणंतु। धन्यवाद। पारिवारिक समस्या, कर्मक्षेत्र नियुक्ति, वैवाहिक समस्या, वास्तु दोष एवं माली मकदमा आदि समस्या थाए ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु।